বাবা এটা কোন ধৈর্য? এটা গোপী যন্ত্র একতার। একতার। আচ্ছা কোন চরিত্র করিব গোপী যন্ত্রে? এটা রামঙ্গ বিষয়। দেখি চরিত্রটি কল। মনে পকাউছন্তি কি ମୋ ପ୍ରାଣପତି ହେ କହ ମାରୁତି ମନେ ପକାଉଛନ୍ତି କି ମୋ ପ୍ରାଣପତି ହେ କହ ମାରୁତି ଝୁରି ଝୁରି ମୋର ଦିନ ସରୋଇ ଦିନ ସରୋଇ ବଣ୍ଡି ନୁହେଁ ତାଙ୍କ ଦଶ କିରତିରେ କହ ମାରୁତି ମନେ ପକାଉଛନ୍ତି ମୋ ପ୍ରାଣପତିରେ କହ ମାରୁତି ଦିନେ ପଞ୍ଚବଟୀ ବନରେ ସୁନା ମୃଗ ଚୋରେ ଦୁଆରେ ସୁନା ମୃଗ ଚୋରେ ଦୁଆରେ କାନ୍ତକୁ କହିଲି ମୃଗ ମାରିଦିଅ ମୃଗ ମାରିଦିଅ ଛାଲ ସୁଖାଇର ଥିବି ସାଇତିରେ କହ ମାରୁତି ମନେ ପକାଉଛନ୍ତି କି ମୋ ପ୍ରାଣପତିରେ କହ ମାରୁତି ଲକ୍ଷ୍ମଣଙ୍କୁ ବସା ଯୋଗାଇ ଗଲେ ମୃଗ ମାରିବା ପାଇଁ ଗଲେ ମୃଗ ମାରିବା ପାଇଁ ବିପରୀତ ବାଣୀ କର୍ଣ୍ଣରେ ଶୁଣିଲି କର୍ଣ୍ଣରେ ଶୁଣିଲି ଲକ୍ଷ୍ମଣେ ବୋଇଲି ଯାଅ ଜଟତୀରେ କହ ମାରୁତି ମନେ ପକାଉଛନ୍ତି କି ମୋ ପ୍ରାଣପତିରେ କହ ମାରୁତି ଲକ୍ଷ୍ମଣ ଯିବାର ଦେଖିଲ କୋନେ ଥିଲା ମାୟା ରାବଣ କୋନେ ଥିଲା ମାୟା ରାବଣ ଭିକ୍ଷା ଛଳନାରେ ମଢ଼ିଆ ଦୁଆରେ ମତେ ବଳେ ହରି ନେଲା ଲଙ୍କାର ପତିରେ କହ ମାରୁତି ମନେ ପକାଉଛନ୍ତି କି ପ୍ରାଣପତିରେ କହ ମାରୁତି ବନବାସ ଆସିବା କାଳେ କାନ୍ତ ମୋତେ ବାରଣ କଲେ କାନ୍ତ ମୋତେ ବାରଣ କଲେ ନ ମାନିଲି ସଙ୍ଗରେ ଅଇଲି ମୋହ ଯୋଗୁ ହେଲା ସବୁ ବିପତ୍ତିରେ କହ ମାରୁତି ମନେ ପକାଉଛନ୍ତି କି ମୋ ପ୍ରାଣପତିରେ କହ ମାରୁତି ଶାଶୁ ମୋର ଅଯୋଧ୍ୟାପୁରେ ତିଆରି ନ କେତେ କହିଲେ କହିଲେ ଅପୂର୍ବ ପଦାର୍ଥ ଦେଖି ନ ମାଗିବୁ ହେ ମୃଗ ଦେଖି ଭ୍ରମ ହେଲା ମୋ ମତିରେ କହ ମାରୁତି ମନେ ପକାଉଛନ୍ତି କି ମୋ ପ୍ରାଣପତିରେ କହ ମାରୁତି श्याम रामचंद्र की जय उमापति महादेव की रमापति रामचंद्र की वृंदावन कृष्ण चंद्र की जनक नंदिनी सीता माई की लखन लाल की पवन सुत वीर हनुमान की अपना अपना गुरु गोविंद महाराज की नागा निर्वाण की चारी धाम की साधु संतन की राधा रानी की अवधूत गादी की सीताराम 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 हर हर महादेव हर हर महादेव हर हर महादेव।